କରୁଛି ମୁଁ ପ୍ରିୟମ୍ବଦା। ଅଗ୍ନି ନିରାପତ୍ତାକୁ ନେଇ ଘରୋଇ ଶିଳ୍ପମାନଙ୍କୁ ସରକାର ବାରମ୍ବାର ଚେତାବନୀ ଦେବା ପରେ ବି ସୁଧୁରୁନି ଅଗ୍ନି ନିରାପତ୍ତା ବ୍ୟବସ୍ଥା। କିଛି ଦିନ ତଳେ ଝାରସୁଗୁଡ଼ା ବେଦାନ୍ତରେ ଭୟାବହ ଅଗ୍ନିକାଣ୍ଡ ଘଟି 7 ଜଣ ଗୁରୁତର ହେବା ପରେ ସରକାରଙ୍କ ପକ୍ଷରୁ ବେଦାନ୍ତର ସେହି ବିଭାଗରେ ତାଲା ପକାଇ ଦିଆଯାଇଥିଲା। ନାଲକୋ ପ୍ଲାଣ୍ଟରେ ଦୁର୍ଘଟଣା, 4 ଗୁରୁତର। ଅନୁଗୁଳଠାରେ ଥିବା ନ୍ୟାସନାଲ ଆଲୁମିନିୟମ କମ୍ପାନୀରେ ଆଜି ଅଗ୍ନିକାଣ୍ଡ ଘଟିଛି। ସେଥିରେ 4 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ନାଲକୋ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ମୁତାବକ ପ୍ଲାଣ୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସ୍ମେଲ୍ଟର କାଷ୍ଟ ହାଉସ୍ ବି ପାସ୍ ଓଭରରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଜଣେ ମହିଳାଙ୍କ ସମେତ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ମିଥୁନ ନାଥ, ବିଶ୍ୱେଶ୍ୱର ସାମଲ, ରଜନୀକାନ୍ତ ପରିଡ଼ା ଓ ରିଙ୍କିନା ସାହୁ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଛି। ଗୁରୁତରମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ପରେ କମ୍ପାନୀର କର୍ମଚାରୀମାନେ ଏକଜୁଟ ହୋଇଛନ୍ତି। ସେମାନେ ଦାବି କରିଛନ୍ତି କି ଗୁରୁତରମାନଙ୍କୁ କମ୍ପାନୀ ପକ୍ଷରୁ ଚିକିତ୍ସା ଖର୍ଚ୍ଚ ବହନ କରାଯାଉ। ଏହା ସହ ଆଗକୁ ଯେମିତି ଏଭଳି ଦୁର୍ଘଟଣା ନ ଘଟିବ ସେଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।